ବର୍ତ୍ତମାନ ଆମେ ଅଛୁ ଉଜ୍ଜୟିନୀରେ ଥିବା ଭାରତର ପ୍ରଥମ ଭାରତମାତା ମନ୍ଦିର, ଯାହାକି ଆପଣ ବ୍ଲଗ୍ ମାଧ୍ୟମରେ ଦେଖିବାକୁ ପାଇବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଭିଡ଼ିଓ ମାଧ୍ୟମରେ ଆମର ଦେଖିଲେ ଭାରତ ମାତାର ମନ୍ଦିର, ଏବଂ ଏ ହେଉଛି ଚତୁଃପାର୍ଶ୍ୱର ଦୃଶ୍ୟ। ଭାରତ ମାତା ବେଢ଼ାର ଏ ହେଉଛି ମନୋରମା ଦୃଶ୍ୟ, ଯାହା ଆପଣ ଆମର କ୍ୟାମେରା ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଏବଂ ଆମକୁ ପରାମର୍ଶ ଦିଅନ୍ତୁ ଯେ ଆମେ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଭେଟିଦେବୁ।